ଡ୍ୟାନ୍ସଟା କଲୁ ଯଦି ସିମ୍ପଲ୍ ଡ୍ୟାନ୍ସ କରିଥିଲେ ଲାଇକ୍ ଭ୍ୟୁ ଆସିନଥାନ୍ତା। ତୋର କ'ଣ ନିହାତି ଏତେ ହଲେଇବା ନିହାତି ଦରକାର ଥିଲା। ସାରା ଜାସ୍ମିନ୍ ତେଲ ମୁଁ ଭାବିଥିଲି ତୁ ଟିକେ ସୁଧୁରି ଯିବୁ। ଫିର୍ ସେ ଚାଲିଲା ସେଇ ଭିଡ଼ିଓଟା ତୁ ହିଁ ଭାଇରାଲ୍ କରିଥିଲୁ। ହୋ କ'ଣ ହେଉଛ ରେ। ସାଲ୍ୟୁଟ୍ ମାରୁଛି ତୁମମାନଙ୍କୁ। ତୁମେ ଗୋଟେ ଏତେ ଭଲ ଚେହେରା ପାଇଥିଲ ଯାହାକି ରଶ୍ମିକା ମନ୍ଦନ ପରି, ହେଲେ ତୁମେ ତ କ୍ରମ୍ର ବିପି କୁଇନ୍ ହେଇଗଲ। ଘଟଣା ଏ କି ମୁଁ ସ୍କୁଲ ଯାଇଥିଲି ଯେଉଁ ଆମର ଯେଉଁ ହେଡ଼ମାଷ୍ଟର ଅଛନ୍ତି ଦେବେନ୍ଦ୍ର ସାହୁ, ସିଏ ମୋ ସହିତ ଦୁଷ୍କର୍ମ କରିଛନ୍ତି। ମୋ ହାତକୁ ଧରାଧରି କରିକି ମୋ ଅଣ୍ଟାରେ ହାତ ମାରିଛନ୍ତି, ମୋତେ କୁଣ୍ଡାକୁଣ୍ଡି କରିକି ମୋ ଗାଲକୁ କିସ୍ ଦେଇଥିଲେ। ବାଃ ଶିକ୍ଷକ, ତୁମେ ଗୋଟେ ଟିଚର ହେଇଛ, ଗୋଟେ ଭଗବାନ ସମାନ, ଯାହାକି ଛୁଆମାନଙ୍କୁ ବୁଦ୍ଧି ଦେବ। ଏଇଟା ଏଇ ବାଟରେ ଗଲେ ଭଲ, ଏଇ ବାଟରେ ଗଲେ ଖରାପ। ହେଲେ ତୁମେ ତ ପରମ ନାଡ଼ୁଆ ବାହାରିଗଲ। ଏହି ରକମ ଶିକ୍ଷକମାନଙ୍କୁ କ'ଣ କରିବା ଦରକାର, ସିଧା ତାଙ୍କ ମେନ୍ ପାର୍ଟଟାକୁ କାଟିକି କୁକୁରକୁ ଖୁଆଇବା ଦରକାର। ପାଠ ପଢ଼େଇତେ ଯାଇଛୁ, ପାଠ ପଢ଼େଇବୁ ଛୁଆମାନଙ୍କୁ, ଲାଷ୍ଟରେ ତୁ ଦୁଷ୍କର୍ମ ଉପରକୁ ଉଠି ଯାଉଛୁ। ଏତେ ଏମିତି ହେଉଛି ନା, ମ୍ୟାରେଜ୍ କରୁନୁ। କେତେ ନୁଙ୍ଗୁରା ଏ। ଯଦି ସେ ଜାଗାର ତୋ ଭଉଣୀ ଥାନ୍ତା, ଯଦି ତୋ ମାଆ ଥାନ୍ତା, ତୁ ଶୋଇପାରିଥାନ୍ତୁ। ଶିକ୍ଷକ ଯେ, ଶିକ୍ଷକର ଫୁଲ୍ ଫର୍ମ ଜାଣିଛୁ ନା? ଯେଉଁମାନେ ଫୁଲ୍ ଫର୍ମ ଜାଣିନାହାନ୍ତି, ଏଇ ଶିକ୍ଷକମାନେ ସେଇ ରକମ କାମ କରନ୍ତି। ଆକୁ ଡାଇରେକ୍ଟ ସସ୍ପେଣ୍ଡ କରିଦିଅ, ଫାଶୀ ଦଣ୍ଡ ଦେଇକି ଝୁଲେଇ ଦିଅ। ଶଳା ଏଇ ମାନେ ଆମ ଓଡ଼ିଶାର ଦୁଷ୍କର୍ମ ବିଷୟରେ ଯେଉଁ ଆକ୍ସନ୍ ନେଉନାହାନ୍ତି ଆମର ମୁଖ୍ୟମନ୍ତ୍ରୀ, ଯେ ସେଥିପାଇଁ ଆଙ୍କର ଗର୍ବ ବହୁତ ବଡ଼ ହେଉଛି। ପଇସା ଫିଙ୍ଗିବେ ବାହାରିବେ, ଆଉ ଗରିବମାନେ କ'ଣ କରିବେ? ଗରିବମାନେ ତାଙ୍କର ଦୌଡ଼ି ଦୌଡ଼ି ତାଙ୍କ ଗାଣ୍ଡିରୁ ନାଳ ଖୋଜିବ ପଛେ ସେମାନେ ନ୍ୟାୟ ବୋଲି ପାଇବେନି। ଏଇଆ ହେଉଛି ପଇସାର ପାୱାର। ହେଲେ ଆମେ ତ ଗରିବ ନା, ଆମକୁ ଥୋଡ଼ି ନା ଆସିବ। ତ ମୁଁ ରିକ୍ୱେଷ୍ଟ କରୁଛି ମା ଝିଅମାନଙ୍କୁ ଯେଉଁଠି ଦେଖୁଛ ଏମିତି ବେଧୁଆମାନଙ୍କୁ ହାଣି ହାଣି ମାରିଦେଉ। ମା ଝିଅ ତାକୁ ସୁନା କାଟିକି ଲାଷ୍ଟ ଛୁଆକୁ ବି ଛାଡ଼ୁନ। କ'ଣ ହେଲା ଏଇ ଦୁନିଆ? ସାଲା ଏତେ ଦୁଃଖ ଯେ ମୁଁ କାଲି ପରଦିନ ଗୋଟେ ନ୍ୟୁଜ୍ ଦେଖୁଥିଲି, 5 ବର୍ଷର ଛୁଆଟାକୁ ଦୁଷ୍କର୍ମ କରିଦେଇଛନ୍ତି। ସେଇଟା ବି କେତେ ସାହସରେ ଦେଖୁଛ। ହେଲେ ବି ଆମର ମୁଖ୍ୟମନ୍ତ୍ରୀ କିଛି ବି ଆକ୍ସନ୍ ନେଉନାହାନ୍ତି। କ'ଣ କରୁଛନ୍ତି ସେମାନେ? ବସିକି ଆଡ଼ୁ ଛିଣ୍ଡଉଛନ୍ତି ବୋଧେ। ହେ ଗାଇସ୍, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବ। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବା। ଓକେ, ତ ଚାଲ।